ଜୟ ଗୁରୁ। ଆମେ ସମସ୍ତେ ସୁଖ ଚାହେଁ, କିନ୍ତୁ ଆମେ କେଉଁ ପ୍ରକାର ସୁଖ ଚାହେଁ, ସେଇଟା ପ୍ରଥମେ ଜାଣିବାକୁ ପଡ଼ିବ। ଭଗବାନ ଗୀତାରେ ତିନି ପ୍ରକାରର ସୁଖ କଥା କହିଛନ୍ତି: ସାତ୍ତ୍ୱିକ ସୁଖ, ରାଜସିକ ସୁଖ ଆଉ ତାମସିକ ସୁଖ। ଭଗବାନ କହିଛନ୍ତି ସାତ୍ତ୍ୱିକ ସୁଖ ବିଷୟରେ, ଯଦଗ୍ରେ ବିଷମିବ ପରିଣାମେ ଅମୃତୋପମଂ ତତ୍ ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତଂ ଆତ୍ମବୁଦ୍ଧି ପ୍ରସାଦନ। ଅର୍ଥାତ୍ ଯାହା ଆରମ୍ଭରୁ ବିଷ ପରି ମନେ ହେଉ, କିନ୍ତୁ ପରିଣାମରେ ସେ ଅମୃତ ତୁଲ୍ୟ ଫଳ ଦିଏ। ଯଦଗ୍ରେ ବିଷମିବ, ଯେ ଆରମ୍ଭରୁ ବିଷ ପରି ମନେ ହେଉଥିଲେ ମଧ୍ୟ ପରିଣାମେ ଅମୃତୋପମ, ତାର ପରିଣାମ ପ୍ରାପ୍ତିଟା ଅମୃତ ଦେଇଥାଏ, ଅମୃତ ତୁଲ୍ୟ ପ୍ରାପ୍ତି ଦେଇଥାଏ। ଏବଂ ଯାହା ଏକନିଷ୍ଠ ଆତ୍ମବୁଦ୍ଧିର ପ୍ରସନ୍ନତାର ପ୍ରାପ୍ତି ହୋଇଥାଏ, ତାହା ହେଉଛି ସାତ୍ତ୍ୱିକ ସୁଖ। ଅର୍ଥାତ୍ ଆମକୁ କର୍ତ୍ତବ୍ୟ ରାସ୍ତାରେ ଯେତେବେଳେ ଆମକୁ କଣ୍ଟକିତ ପଥରେ ଯିବାକୁ ପଡ଼େ, ଦୁଃଖ ଯନ୍ତ୍ରଣା, ଝଡ଼ ଝଞ୍ଜା ଦେଇ ଯିବାକୁ ପଡ଼େ, ସେତେବେଳେ ବୁଝିବାକୁ ହେବ ଯେ ଆମକୁ ଏଥିରୁ ଯେଉଁ ପ୍ରାପ୍ତି ମିଳିବ, ସେଇଟା ସ୍ଥାୟୀ ପ୍ରାପ୍ତି ମିଳିବ, ସେଇଟା ଚିରନ୍ତନ ଶାଶ୍ୱତ ଶାନ୍ତି ମିଳିବ, ସେଇଟା କ୍ଷୟଯୁକ୍ତ ନୁହଁ। ତେଣୁ କର୍ତ୍ତବ୍ୟ କର୍ମରେ ଖାଲି ଫୁଲ ପଡ଼େନି। ଯଦି କଣ୍ଟକିତ ରାସ୍ତା ଆସୁଛି, ଆମକୁ ଠିକ୍ ଭାବରେ, ଏକନିଷ୍ଠ ଭାବରେ, ଆତ୍ମବୁଦ୍ଧିରେ ପ୍ରସନ୍ନତାର ସହିତ ସେଥିରେ ଯିବାକୁ ପଡ଼ିବ, କାରଣ ଆମ ପାଇଁ ପରିଣାମଟା ଅମୃତ ରହିଛି, ଅମୃତର ପ୍ରାପ୍ତି ରହିଛି ଗୋଟେ। ସେଇଟା ହେଉଛି ସାତ୍ତ୍ୱିକ ସୁଖ। ଦ୍ୱିତୀୟ ପ୍ରକାର ସୁଖ ଭଗବାନ କହିଛନ୍ତି ରାଜସିକ ସୁଖ। ଅର୍ଥାତ୍ ବିଷୟେନ୍ଦ୍ରିୟ ସଂଯୋଗାତ୍ ଯଦଗ୍ରେ ଅମୃତୋପମଂ ପରିଣାମେ ବିଷମିବ ତତ୍ସୁଖଂ ରାଜସଂ ସ୍ମୃତଂ। ଅର୍ଥାତ୍ ବିଷୟେନ୍ଦ୍ରିୟ ସଂଯୋଗା, ଯେଉଁ ସୁଖ ବିଷୟ ଆଉ ଇନ୍ଦ୍ରିୟର ସଂଯୋଗରୁ ପ୍ରାପ୍ତି ହୋଇଥାଏ, ସେଇଟା ହେଉଛି ରାଜସିକ ସୁଖ। ଆମେ ବିଷୟ ଜଗତରୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେ ସୁଖକୁ ଚାହିଁଥାଏ, ଆମର ଇନ୍ଦ୍ରିୟ ଯେଉଁ ସୁଖ ଭୋଗ କରିଥାଏ ପୁଣି ବିଷୟ ଜଗତରୁ, ସେଇଟା ହେଉଛି ରାଜସିକ ସୁଖ। ଏବଂ ସେଇଟା ଆରମ୍ଭରୁ ଅମୃତ ପରି ଲାଗେ, ପ୍ରଥମରୁ ଭାରି ଅମୃତ ପରି ଲାଗେ, କିନ୍ତୁ ତା'ର ପରିଣାମଟା ବିଷ ହୋଇଥାଏ, ଅର୍ଥାତ୍ ତା କ୍ଷଣିକ ହେଇଥାଏ। ପାଣିର ଫୋଟକା ଯେମିତି କ୍ଷଣିକ, ସେ ସୁଖର ପରମ କ୍ଷଣିକ। ଦୀପାବଳି ରାତ୍ରିରେ ଯେତେବେଳେ ଆମେ ଆତସବାଜି ଫୁଟାଏ, ଖୁବ୍ ଜୋରରେ ଆଲୋକ କରି ସେ ଫୁଟେ, କିନ୍ତୁ କ୍ଷଣିକ। ତାପରେ ଯେଉଁ ଅନ୍ଧକାରକୁ ସେ ଅନ୍ଧକାର। ତେଣୁ ସେ ସୁଖ ହେଉଛି ରାଜସିକ ସୁଖ, ଯେଉଁଟାକି ଆମର ବିଷୟ ଇନ୍ଦ୍ରିୟରୁ ମିଳିଥାଏ। ଆଉ ତୃତୀୟ ସୁଖକୁ ଭଗବାନ କହିଛନ୍ତି ତାମସିକ ସୁଖ, ଯାହାକି ସୁଖ ଆଦୌ ନୁହଁ। ସୁଖର ଖୋଳ ଭିତରେ ସେ ଧ୍ୱଂସ ଲୁଚିକି ଥାଏ। ଭଗବାନ କହିଛନ୍ତି, ଯଦଗ୍ରେ ଚ ଅନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟ ପ୍ରମାଦୋତ୍ଥଂ ତତ୍ତାମସମୁଦାହୃତମ୍। ଅର୍ଥାତ୍ ଯଦଗ୍ରେ ଚ ଅନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ, ଯାହା ଆମର ବୁଦ୍ଧି ଓ ଆତ୍ମାକୁ ମୋହଗ୍ରସ୍ତ କରିଥାଏ, ଆମକୁ ଅଜ୍ଞାନ ଭିତରେ ହିଁ ଢାଙ୍କି ଦେଇଥାଏ, ଏବଂ ଯେଉଁ ସୁଖ କି ନିଦ୍ରା, ଆଳସ୍ୟ ଓ ନିଶ୍ଚେତନାରୁ ମିଳିଥାଏ, ତାହା ହେଉଛି ତାମସିକ ସୁଖ। ସେ ସୁଖ ପରି ଦିଶୁଥାଏ, କିନ୍ତୁ ଭିତରେ ଧ୍ୱଂସ ଓ ବିନାଶର କଳିକା ବୁଣିଥାଏ। ତେଣୁ ତାହା ସୁଖ ଆଦୌ ନୁହେଁ, ଏଇଟା ହେଉଛି ତାମସିକ। ତେଣୁ ଆମକୁ ବୁଝିବାକୁ ହେବ ଯେ ଆମେ କେଉଁ ସୁଖ ଚାହୁଁଛେ, ସାତ୍ତ୍ୱିକ, ରାଜସିକ ନା ତାମସିକ ସୁଖ ଚାହୁଁଛେ। ଜୟ ଗୁରୁ।